ବର୍ତ୍ତମାନ ମୁଁ ତମକୁ ଦେଖେଇମି। ତମେ ଯେଉଁ ସବୁ ଭାବୁଛ ଆମେ ପଇସା ଖର୍ଚ୍ଚ କରୁଛୁ କରିକି ଦେଖାଉଛ, କିଛି ତମେ କରୁନା। କାହିଁକି ପଚାର? ପଇସାଟା କେମିତି ଖର୍ଚ୍ଚ ଗୋଟେ ଚାଷୀକି ପଚାରିବ, ସେ କହିବ। ମୁଁ ତମକୁ ଦେଖାଉଛି। ବର୍ତ୍ତମାନ ଦେଖୁଥିବ ଏଇ ଯେଉଁ ଢଳା ହେଉଛି ବର୍ତ୍ତମାନ ଆମର, ଦେଖୁଛ ଏଇଠି ପଡ଼ିବ, ଏଇଠି ଏସବୁ କିଆର ପଡ଼ିବ, ଏଇସବୁ କିଆର ନା। ଆମେ ଚିନ୍ତା କର ଗୋଟେ କିଆରର 20,000 ଟଙ୍କା ଇନଭେଷ୍ଟ କରିଛୁ। ଏଇଭଳିଆ 10-20 ଖଣ୍ଡ କିଆର ଧର ଜଣେ ଇନଭେଷ୍ଟ କରୁଛି, ସେ ହିଁ କେବଳ ଚାଷୀ ପାରିବ, ତମେ ପାରିବନି। ତମେ ତ କେଉଁଠି ଟଙ୍କା 2,000 ଖର୍ଚ୍ଚ କଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଆହୁରି କେଉଁଠି ଦେଖାଉଥିବ। ଦେଖୁଛ ପୁରା ପାଣିର ଫୋଗୁଡ଼ା ହେଲା। ବନ୍ୟା ଯଦି କାଲି ପଳେଇ ଆସିବ ସେ ସବୁ ଭାସିକି ପଳେଇବ। ହେଲେ ବି ଚାଷୀ ତାର ଇନଭେଷ୍ଟ କରିବ। ବର୍ତ୍ତମାନ ଫର୍ଟିଲାଇଜରର ରେଟ୍ ବର୍ତ୍ତମାନ ହେଲାଣି ଆସିକି 2,600-2,800 ଟଙ୍କା ଗୋଟେ ବସ୍ତା। ହିସାବ କର, ଗୋଟେ 20,000-25,000 ଟଙ୍କା ମିନିମମ୍ର ଗୋଟେ ଫାଷ୍ଟ କୁଟା ଆମର ଫର୍ଟିଲାଇଜର ଦିଆହେଉଛି। ମାନେ କେତେ ପଇସା ଆମେ ପାଣିରେ ଫୋପାଡ଼ି ଦେଉଛୁ, କିଛି ଲାଭ ନାହିଁ। ହେଲେ ବି ଲାଗିଛୁ। ଆଉ ତମେ ଶଳା ଯେଉଁ 5 ଟଙ୍କା ଖାଇବ, କେଉଁଠୁ ଖାଇବ? ଏଇଠୁ ଗଲେ ଖାଇବ।